ଆଜି ପାରାଦୀପରେ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଛି। ପାରାଦୀପ ବେଳାଭୂମିସ୍ଥ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଆଜିର ଏହି କାର୍ଯ୍ୟକ୍ରମକୁ ପାରାଦୀପର ବିଭିନ୍ନ ବର୍ଗର ଶହ ଶହ ଲୋକଙ୍କ ସହିତ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଆମମାନଙ୍କ ସହିତ ଆମର ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଜି ମୁଖ୍ୟ ଅତିଥି ଭାବେ, ଆମର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ମହୋଦୟ, ଆମ ନିର୍ବାହୀ ଅଧିକାରୀ ଅଭିଷିକ୍ତ ପଣ୍ଡା ମହୋଦୟ ଏବଂ ଇଫ୍କୋର ବରିଷ୍ଠ ଅଧିକାରୀ ପ୍ରସନ୍ନ କୁମାର ବେଉରା, ଗୋଆ କାର୍ବନର ୟୁନିଟ୍ ହେଡ୍ ବେଣୁଗୋପାଳ ନାଇଡୁ ମହୋଦୟ ଏବଂ ତା ସହିତ ପାରାଦୀପ କଲେଜର ଅଧ୍ୟକ୍ଷ ସତ୍ୟ ସଂସ୍କୃତି ଏବଂ ବିଭିନ୍ନ ବର୍ଗର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଯୋଗ ଅଭ୍ୟାସରେ ଯୋଗଦାନ କରିଥିଲେ। ଏବଂ ପାରାଦୀପରେ ଯୋଗକୁ ବ୍ୟାପକ କରିବା ପାଇଁ ଏବଂ ସମସ୍ତଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଯେ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଏ ଗୋଟିଏ ଆଜି ଏ ବର୍ଷର ବାର୍ତ୍ତା ଯାହା ୱାନ୍ ୟାର୍ଥ ୱାନ୍ ହେଲ୍ଥ। ତେଣୁ ସମସ୍ତମାନେ ଏ ପୃଥିବୀରେ ଗୋଟିଏ ସ୍ୱାସ୍ଥ୍ୟ ନେଇ ସୁସ୍ଥରେ ବଞ୍ଚନ୍ତୁ, ଏହି ବାର୍ତ୍ତା ନେଇ ଆଜିର ଯୋଗ କରାଯାଇଥିଲା। ସମସ୍ତେ ସଂକଳ୍ପ ନେଇଥିଲେ ଯୋଗ କରିବେ, ସୁସ୍ଥ ରହିବେ, ପାରାଦୀପ ସୁସ୍ଥ ସବୁ ସୁନ୍ଦର ରଖିବେ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜାତିସଂଘ ଜୁନ୍ 21 ଜୁଲାଇ 15ରେ ସାରା ବିଶ୍ୱରେ ପାଳନ କରିବା ପାଇଁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ୟାକୁ ମାନ୍ୟତା ଦେଲେ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ରାଜ୍ୟରେ ସମସ୍ତ ପଞ୍ଚାୟତରେ, ବିଭିନ୍ନ ସ୍କୁଲରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ହେଡ଼କ୍ୱାର୍ଟର, ମ୍ୟୁନିସିପାଲିଟି ସବୁଆଡ଼େ ଏ ଯୋଗ ଦିବସକୁ ପାଳନ କରାଯାଉଛି। ଏବଂ ଯଦି ଦେଖିବା, ସାରା ବିଶ୍ୱରେ ଇଏ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିଛି ଯୋଗ ମାଧ୍ୟମରେ। ଆମର ଯେଉଁ କଥା ଅଛି ବସୁଧୈବ କୁଟୁମ୍ବକମ୍, ୟାକୁ ମଧ୍ୟ ଇଏ ପ୍ରେରିତ କରୁଛି। ଏହି ସମୟରେ ଜୁନ୍ 21 ଏହି ସମୟରେ ସୂର୍ଯ୍ୟର ଦକ୍ଷିଣାୟନ ଗତି ହୋଇଥାଏ ଏବଂ ଏ ସମୟରେ ଆଧ୍ୟାତ୍ମିକ ସଫଳତା ମଧ୍ୟ ମିଳେ ଏବଂ ଯୋଗ ଦ୍ୱାରା ଆମ ଶରୀର ସୁସ୍ଥ ରୁହେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସମସ୍ତେ ଜାଣିଛେ। ସେଥିପାଇଁ ଆଜିର ଦିନରେ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆମର ଦୈନନ୍ଦିନ ଜୀବନରେ, ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ କିଛି ସମୟ ବାହାର କରି ନିଜ ପାଇଁ, ନିଜ ଶରୀର ପାଇଁ ଦେବା, ଶରୀରକୁ ସୁସ୍ଥ ରଖିବା, ନିରୋଗୀ ରଖିବା ଏବଂ ଏ ଯୋଗ ହିଁ ତା'ର ଏକମାତ୍ର ଉପାୟ। ଆଜି ଯଦି ଆପଣ ଦେଖିବେ, ମହାକାଶଚାରୀମାନଙ୍କୁ ଯୋଗ ପ୍ରଶିକ୍ଷଣ ଦିଆଯାଉଛି, ଜେଲରେ ଥିବା କଏଦୀମାନଙ୍କୁ ମଧ୍ୟ ଯୋଗ ପ୍ରଶିକ୍ଷଣ ଦିଆଯାଉଛି। ଆମ ମନକୁ ଶାନ୍ତ ରଖିବ, ମନକୁ ମାନସିକ ସ୍ତରରେ ସନ୍ତୁଳନ ଆଣିବ ଏବଂ ଆମ ଭିତରେ ବୌଦ୍ଧିକ ବିକାଶ କରିବ। ତେଣୁ ଯୋଗ ଆମ ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ, ଆମେ ସମସ୍ତେ ଆପଣେଇବା ମଧ୍ୟ ଦରକାର। ଧନ୍ୟବାଦ।